ମଝିରେ ଝୋଳ ଅଛି ବା। ସେ କଳରେ ରହିଥିଲି ଏଇ ଦେଖ ମଉସା ମତେ ଭାଗଳା ହେଇଗଲା। ହ୍ୟାଲୋ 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 ଆରେ ମରିଲେ ଥିବ ଯେତେ ଦିନ ବସି ଖାଇବ ବାପା ବାପା ଦାନ ସରିଗଲେ କଣ କରିବ? ବାପା ଦାନ ସରିଗଲେ ନିଜେ କମେଇବ। ମଉସା କହୁଥିଲେ ସମସ୍ତେ କହୁଥିଲେ ଜୀବନରେ ଏମିତି କରିବା କଥା ହେଲା। ତମେ ତ ଏକ୍ସପିରିଏନ୍ସ ଲୋକ ଆପଣ ବଡ଼ ଲୋକ ଗୁରୁଜନ ତମେ କହୁଛ ଜୀବନରେ କ'ଣ ନ କରିବା କଥା ଜାଣିଛ? ଭୁଲ କଥା କହିବି ଏଇଠି ତମେ କହିବ ତମେ ହଉଛି ତମ କଥା ପାଲା ପାଲା ଦେଖିବ ଯୋଉ କଟୁଥିଲା କି ଚପଲ ପାଇଖାନା ଯେ ବନ୍ଧ ସୀମାଞ୍ଚଳ ଏବେ ସୀମାଞ୍ଚଳ କିଏ ଲଗେଇଥିଲା କି? ମୁଁ ତ ଗୋଟେ ଭଲ ପିଲା ବିୟର ବୋତଲ ଆମେ ହଁ ଖେଳୁଥିଲୁ ବୋତଲରେ ଫିଙ୍ଗା ଫୁଙ୍ଗି ଖେଳୁଥିଲୁ। ନା ମୁଁ ଆଜ୍ଞା କ'ଣ କଲି ଆଉ ମୁଁ ଆଜ୍ଞା ସାର୍ ଅର୍ଜୁନ ଯେତେବେଳେ ଆସିବାକୁ ଅଛି ଯୁଧିଷ୍ଠିର ତା ବଡ ଭାଇ କହିଲା କ'ଣ ନା ତମେ ହସୁଛ କିଏ ମାନେ ଦାହି କରୁଛ କଳିଯୁଗ ଶେଷ ହେଇଗଲା ହସିଲ ମାନେ ଶେଷ ହେଇଗଲା। ମଜବୁତ କରି ନିଶା ମତେ ଯାଇଯିବ। ବାପନେ କେମିତି କ'ଣ ତମର କଟିଲା କହିଲନି ତ? ଡୁମାଣି କଥା କାହିଁ ପଚାରିଲ ତ? ବାକରା ମଉସାର ହାବ ଭାବ ଗୋଟେ ଭୟଙ୍କର। ମଉସାଙ୍କର ହାବ ଭାବ ଗୋଟେ ଭୟଙ୍କର। ଇନପୁଟରୁ ଜାନୁଆରୀ ଗୋଟେ ପଳେଇଛି ନା କ'ଣ? 26 26 ହେଇଗଲାଣି ନା? କ'ଣ କରାଯିବ? କ'ଣ କରାଯିବ?
ତମେ ଦରମା ନ ଦେବ ଦରମା ନହେଲେ ପିଲା ଛୁଆ ଚଳିବ କେମିତି? ଆମେ ଚଳିବା କେମିତି? କ'ଣ କରିବା କେମିତି? ଖାଇବାକୁ ଇଚ୍ଛା ନାହିଁ। ଯାଇଥିଲି ବରା ଘୁଗୁନି ଖାଇଲି 30 ଟଙ୍କାର। ଆଉ ଖାଇକି ଆଜି ଗାଧେଇ ଯାଇଥିଲି। ମଉସା କୁହତେ ସମସ୍ତେ କୁହନ୍ତି କି ଜୀବନରେ ଏମିତି କରିବା କଥା ହେଲା। ତମେ ତ ଏକ୍ସପିରିଏନ୍ସ ଲୋକ, ଆପଣ ବଡ଼ ଲୋକ, ଗୁରୁଜନ, ତମେ କୁହତେ ଜୀବନରେ କ'ଣ ନ କରିବା କଥା ଜାଣିଛ? ଜୀବନରେ ବିଷୟ କହୁଛି। ଦୁର୍ଯ୍ୟୋଧନ ଯାଇଥିଲେ ଜୀବନରେ କ'ଣ ନ କରିବା କଥା ସେଇଟା ବୋଲେ ଦୁର୍ଯ୍ୟୋଧନ। ସେଇ କଥାବାର୍ତ୍ତା ତତେ କହୁଛି। ହଉ ନାଇଁ କୁହ ମାନେ ଗୋଟେ ଷ୍ଟୋରି କହିକି ବୁଝେଇବ ତାପରେ ନାଇଁ? ଛୋଟିଆ ଷ୍ଟୋରି। ହଉ କୁହ। ରାମଚନ୍ଦ୍ର ମହାପ୍ରଭୁଙ୍କୁ ବାଡ଼ି କହିଲା, କହିଲା ତମେ କ'ଣ ନୁଚିକା ଆଜିକି ମତେ ମାଇଲ? ଭଗବାନ ତମେ ନୁଚିକା ଆଜି ମତେ କାହିଁକି ମାଇଲ? ମୁଁ କ'ଣ ତମର ପାପ କରୁଥିଲି, କ'ଣ ଶତ୍ରୁ କରିଥିଲି ମତେ ତମେ ମାଇଲ? ମାଇଲ ମୋ ଭାଇ ରାବଣ ନେଇଯାଇଛି ସୀତାକୁ ଚୋରି କରିବାକୁ। ସୁଗ୍ରୀବ ତମକୁ ସାହାଯ୍ୟ କରିବ, ଏଇଥିପାଇଁ ମାଇଲ? ରାମଚନ୍ଦ୍ର ମହାପ୍ରଭୁ କହିଲେ ତୁ ହଉଛୁ ବିରାଟ ପାପୀ, ଆଉ ତୁ ହଉଛୁ ସମସ୍ତଙ୍କ ଠାରୁ ବାଡ଼ି ହଉଛି ବାଡ଼ିକି କେହି ସାମ୍ନା ସାମ୍ନି ମାରିପାରିବେନି। ରାମଚନ୍ଦ୍ର ଜାଣିନି ନା ମୁଁ କ'ଣ ପାପ କଲି ନା ତୁ କ'ଣ ତୋ ଭାଇ ବୋହୁ ଭାଇକି ଘଉଡ଼େଇଥିଲୁ, ଭାଇ ବୋହୁକୁ ନେଇ ରଖିଛୁ। ତା ନା ଭାଇ ବୋହୁ ନାଁ ହଉଛି ସୌମ୍ୟା, ଜାଣିଲୁ? ବାପ ନାଇଁ ଶୁଣୁଛ କି ନାଇଁ? ଶୁଣୁନ କୁହ। କହିବି? ହଁ। ରାମଚନ୍ଦ୍ରକୁ ଏଇ କଥା ବାଡ଼ି କହିଲା ପରେ ରାମଚନ୍ଦ୍ରକୁ ସୁଗ୍ରୀବ ବାଡ଼ି କହିଲା, କହିଲା ତମେ ହଉଛ ମହାପାପୀ। ତମ ବାପା ଦଶରଥ, ବାପ ନାଇଁ ଶୁଣୁନାହିଁ ତମ କଥା ବୋଧେ। ଦଶରଥ ଶନି କବଳରୁ, ଶନି ହଉଛି ତମ ବାପାଙ୍କ ଭାଇ, ତମେ ହଉଛ ମହାପାପୀ ମୋଠୁ। ଏଇ ଜାଗାରେ କୋଉ କଥା ତା ସ୍ତ୍ରୀ ନାଁ ହଉଛି ସୌମ୍ୟା। ତାରା ସୁଗ୍ରୀବ ସ୍ତ୍ରୀ କୁ ରଖିଥିଲା ବାଳି। ସୁଗ୍ରୀବ ସ୍ତ୍ରୀ ନାଁ ହଉଛି ତାରା, ସୌମ୍ୟ କୋଉଟା ହେଲା? ଯାହା ମୋବାଇଲ ଦେଖିଛି ବିଦ୍ୟାଘର ଏ ଯୋଉ ଗୁରୁଘର ପାଠ। ମୁଁ ତମକୁ ପଚାରିଥିଲି ଯେ କ'ଣ କହିଲ ଜୀବନରେ କ'ଣ ନ କରିବା କଥା, ବାଡ଼ି ଆଡ଼େ କୁଆଡ଼େ ଯାଇ କ'ଣ କହୁଛ? ମାନୁନାହାନ୍ତି ଜୀବନରେ କ'ଣ ନ କରିବା କଥା। ହଁ ଯେତେବେଳେ ହଉଛି କୃଷ୍ଣ ଗଲେ ହଉଛି ସୁଦର୍ଶନ ଡାକନ୍ତି ସୁଦର୍ଶନ ଅର୍ଜୁନ
ତମ ଗାଁର ନା ସେ ସାଙ୍ଗ ସବୁ ଗାଁରେ କଣ ଆମର ଇଏ ପିଲାଗୁଡା ପଢିଛୁ ମଜା ଯାହା ପାଠ ଆସିଲା ପାଠ କଲା ବିନା ଯୁଦ୍ଧେ ଛୁଟି ଅଗ୍ରେ କାହାକୁ ଦେବି ଏ କୋଠୁ ଦେଖି ଦେଇଛନ୍ତି ରିଲ୍ସ ରୁ ବୋଧେ ପାଲା ଦେଖିବ ଯୋଉ ସୁଗ୍ରୀବର ସ୍ତ୍ରୀ ନାମ ହଉଛି ସୌମ୍ୟା ମୁଁ ଯୋଉ ଲିସା ଏ କହୁଛି ନିଶା ମିଶା ମାରୁଣା ସିଏ ତ ଯାହା କହିଲା ସୌମ୍ୟା କହିଲା ଯୋଉ ବହିଗୁଡା ସବୁ ପଢି ଦେଇଛ ରାମାୟଣ ବିଷୟରେ ଜାଣିନ ଅଙ୍ଗଦ କିଏ ଥିଲା କୁହନି ଅଙ୍ଗଦ କିଏ ଥିଲା ଅଙ୍ଗ ତ ହଉଛି ପୁରା ସେ ଅର୍ଜୁନ ଭାଇ କାହା ପୁଅ କହିଲୁ କାହା ପୁଅ? ବାଳି ପୁଅ ହଁ ବାଳି ପୁଅ ସୁଗ୍ରୀବ ସେ ଜାରା ଜନ୍ମ ନେଇକିରି କୃଷ୍ଣକୁ ମାଇଲାନି ତୀର ହଁ ତୀର ମାଇଲା ଯେତେବେଳେ କାକୁ କିଏ ମାଇଲା ଆଁ? କାକୁ କିଏ ମାଇଲା ତୀର ଜାରା ଶବର ଯେତେବେଳେ କୃଷ୍ଣ ଲତା ଗହଳରେ ପଡିକିରି ଇଏ ହୁଅନ୍ତି କଣ ଛୋଟ ଜାରା ଶବର ମାଇଲାନି ତୀର ତାଙ୍କ ଗୋଡକୁ କଣ ମାଇଲା ତୀର ଆଁ? ତୀର କଣ ମାଇଲା ସେଇ ବିଷୟ କହୁଛି ବା ଯେତେବେଳେ ତୀର ମାଇଲା ସେ ଜାରା ଶବର ଦେଖିଥିଲା ପ୍ରଭୁ ସେ ଆସିକିରି କହିଲା ସେ କହିଲା ଆରେ ମୁଁ ତ ଦୋଷ କରିଥିଲି ତୋ ବାପାକୁ ମାରିଦେଲି ନୀତିକା ତୁ ମତେ ମାରିଲୁ ଆଉ ନା ମୁଁ ଆଜ୍ଞା କଣ କଲି ଆଉ ମୁଁ କାଢିଲି ନା ହାତ ମାରିଲା ଆଜ୍ଞା ସାର୍ ସିଏ ସେଇଠୁ ଅର୍ଜୁନକୁ ସ୍ମରଣ କଲେ ଅର୍ଜୁନ ମଶା କୋଉ କଥା କୋଉଠି ନଉଛି ମୁଁ ଜମା ବୁଝିପାରେ ଏଇଟା କଣ କିଏ କଣ କାହା ବାପା କାହାକୁ ମାଇଲା ହଉଛି ବାଳିକି ମାରି ନଥିଲେ ରାମଚନ୍ଦ୍ର ହଁ ଅଙ୍ଗଦ ହଉଛି ବାଳି ପୁଅ ନୁହଁ ହଁ ହଁ ଭୁଲ କଥା କହିବି ତାପରେ ସିଏ ହଉଛି ଜାରା ଶବର ଜନ୍ମ ହେଇଛି କିଏ ଅଙ୍ଗଦ ଅଙ୍ଗଦ ନୁହଁ ଏଟା ହଉଛି ବାଳି ବାଳି ହଁ ବାଳି ହେଲା ବାଳିକୁ ଯେହେତୁ ସେ ମାରିଲେ ତାପରେ ଦ୍ୱାପର ଯୁଗରେ ବାଳିକୁ ଇଏ ମାରିଲେ ହଁ ସେ ଯେତେବେଳେ ତୀର ମାରିକି ସେ ମନା କଲା ଇଏ ସେଇଠୁ ଅର୍ଜୁନକୁ ଯେତେବେଳେ ବାଳି ପୁଅ ମାଇଲା ଅଙ୍ଗଦ ମାଇଲା ଶ୍ରୀକୃଷ୍ଣ ତୀର ଏଇଠି ତମେ କହିବ ମୁଁ କହୁଛି ତମେ ହଉଛି ତମ କଥା ସେଇଠୁ ଯେତେବେଳେ ଅର୍ଜୁନକୁ ସ୍ମରଣ କଲେ ଅର୍ଜୁନ ଯେତେବେଳେ ଆସିବାକୁ ଅଛି ଯୁଧିଷ୍ଠିର ତା ବଡ ଭାଇ କହିଲା କଣ କି ନା କହିଲା ଯିବୁ ଯେ ତାକୁ ଛୁଇଁବୁ ସେଇଠୁ ଆସିଲା ଯେତେବେଳେ କୃଷ୍ଣ କହିଲେ ଛୁଇଁବୁନୁ କାହାକୁ କିଏ କଣ କହିଲା ଛୁଇଁବୁନୁ କାହାକୁ କହିଲା କିଏ କାହାକୁ ଛୁଇଁବୁନୁ କହିଲା ଯୁଧିଷ୍ଠିର ଯୁଧିଷ୍ଠିର ବଡ ନୁହଁ ହଉଛି ଅର୍ଜୁନ ଭାଇ ସିଏ କାହା ପୁଅ ଥିଲେ ମୋ ଯୁଧିଷ୍ଠିର ତାଙ୍କ ମା ନା କଣ ସିଏ ସେଇଠୁ କହିଲା ଧୃତରାଷ୍ଟ୍ର ପୁଅ କୁନ୍ତୀ ପୁଅ ସେ ଯୋଉ ଇଏ କଣ କଲା ଯେତେବେଳେ ଅର୍ଜୁନ କହିଲେ ଆ ଟିକେ କଥାବାର୍ତ୍ତା ଟା ପୁରା ଆମର ମହିନ ଭଳିଆ ଆଉ ସେ ମନା କଲା ମଉସା ମୁଁ ତମକୁ କହିଥିଲି ଯେ ମାନେ ଜୀବନରେ କଣ ନ କରିବା କଥା ସେଇଟା କୁହ ଜୀବନରେ ହଁ ଯୋଉ ଖରାପ କଥା ହଉଥିବ କାନ ବୁଝିବ ଆଖି ବୁଝି ସେଠୁ ଯିବୁ ମାନେ ଗାନ୍ଧିଜୀଙ୍କ ବାଟ ଆମେ ଆପଣେଇବା ନା କଣ ଜାଣିଲୁ ହଁ ଯିଏ ସାଧୁ ବାଣୀ କହୁଥିବ ତା ପାଖରେ ଟିକେ ଛିଡା ହବ ତମେ କଣ କହିଲ ଏବେ କଳି ଯୁଗରେ ତମେ କୋଉ ବାଣୀ ଦେଲ ତମେ କୋଉ ବାଣୀ ଦେଲ ଏବେ ଆରେ ଆମେ ଅଳ୍ପ ଜାଣିଛୁ ବେଶୀ ଜାଣିନୁ ଯେତିକି ମୋବାଇଲରୁ ଦେଖିଛ
ମୋବାଇଲ ଯେତିକି ଦେଖିଛୁ ତାକୁ ଟିକେ ଟିକେ ମନେ ରଖିଛୁ ତମ ହେଇଯାଉନ ତମ ହସୁଛ କି ମାନେ ଟାହି କରୁଛ ଆଉ ଏଇ ପ୍ରକାର ତମର କରିଥିବ ଆଜି ଯେତେବେଳେ କଳିଯୁଗ ଶେଷ ହେଇଗଲା ହସିଲ ମାନେ ଶେଷ ହେଇଗଲା ତମେ ସେଟା ଠିକ ଠାକ କହିଲେ ସେଟା ଭଲ ହବ ଆମ ସେ ମଜାଳିଆ ଲୋକ ଠିକ ମଜା ମଜା କରିବା କଥା ସିରିୟସ୍ ହବା କଥା କହିଲେ ହଁ କି ନାଇଁ ବୁଲେଇ କହନ୍ତି ଟିକେ ଟିକେ ସବୁ ଜାଣିଛନ୍ତି ଟିକେ ଟିକେ ମୋବାଇଲରୁ ଯାହା ଜାଣିବା ଆଉ ପାଲା ଦେଖିକି ଆଉ କଣ ରୋଲ କରୁ ଅଛେ କଣ କହୁଥିଲା ସୀମାଞ୍ଚଳ ବୋଧେ ଆସିକିରି ଇଏ ଗୋଟେ କଣ ଗୋଟେ ପାଉ ଉପରେ ଛିଞ୍ଚି ଦେଇକି ଗଲାଣି ମୁତି ମୁତି ଯେ ପାଇଖାନା ଯେ ଗନ୍ଧ ସୀମାଞ୍ଚଳ ଏବେ ସୀମାଞ୍ଚଳ ସାରେ କଣ କରନ୍ତି ସୀମାଞ୍ଚଳ ସାରେ ବା ଆଜି କଣ ଇଏର ସବୁ ଦୁନିଆ ଯାଇକି ବିଶ୍ୱ ବାଣୀରେ ଡାଇରେକ୍ଟର ତା ଘର ମୁଁ ପଚାରିଲି ସାର୍ ତମ ଘର କୋଉଠି ନା ମୋ ଘର ବାବୁଙ୍କ ଘର ପାଖରେ ବାରିଆଡ଼େ ନା ଯେ ନାହିଁ ଭାଇ ଦେଖିଲା ବେଳକୁ ତା ଘର ତିସିଲା ବେଳ କଣ ଏତେ ତ ଲାଗିବ କଣ କରିଦେଇ ଯାଇଛି କପିଳାସ ଆଣିକି ଘରେ ରଖି ମଉସା ବୋଧେ ଭାଗ ଭାଇ ପାଗଳା ହେଇଗଲେ ଯାହା କରିଯାଅ କାମ ଯାଇ ଚାଲୁ ଭାତ ବହି ଡାଲି କରିବା ବାଇଗଣ ଭାଜି ଖାଇବା ଆରେ ମରିଲେ ଥିବ ଯେତେ ଦିନ ବସି ଖାଇବ ବାପା ଓ ସେ ବାପା ଧନ ଘରେ ଚରି ବାପା ଧନ ସରିଲେ କଣ କରିବ ବାପା ଧନ ସରିଗଲେ ନିଜେ କମେଇବ ଏ ନୂଆ ବର୍ଷ ଦିନ ଦି ଜଣକୁ ମାରି ଦେଇଥିଲି ଦିଟା ଟୁକା ବାଡ଼େଇ ବାଡ଼େଇ ମୋ ସାଥିକି ଏଇଟା ଧରିକି ବ୍ଲଗିଂ କରନ୍ତି ହ୍ୟାଲୋ ଗାଇସ୍ ମୁଁ ଧରିକି ଏଇଭଳି ମୁଁ କହୁଛି ଏଠିକି ଆସୁନ ଏଠିକି ଆସୁନ ଏଇ ହାତରେ କାମ ଶିଖଉନ ସେଦିନ କହୁଥିଲେ ଏଇଭଳି ଏଇଭଳି ଧର ଏଇଭଳି ଏଇଭଳି ଆଡ଼େ ଦେଖ ମୁଁ ମୁଁ କ୍ୟାମେରା ଧରିବାକୁ ମୋ ହାତ ଧରୁଛି ମତେ କଣ ଧର ଏଇଠୁ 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 ଏମିତି ଜିନିଷ ଧର ହଁ ଇଏ ହାତ ଧରିଲେ ହବ ନା ହ୍ୟାଲୋ ଗାଇସ୍ ପୁରା ଏମିତି ଏମିତି ଉପରକୁ ଧର ହ୍ୟାଲୋ ଗାଇସ୍ ହ୍ୟାଲୋ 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 ଚେହେରା ଦେଖିପାରୁଛ ଆଇଡ଼ିଆ ହଁ ସାଇଜ୍ କର ହ୍ୟାଲୋ ଯେଉଁଭଳି କରିବ ସେଭଳି କରିବ ହଁ ଆକୁ ନବ ଇଆଡ଼େ ଇଆଡ଼େ କ'ଣ ଏମିତି ହଁ କେମିତି ଲାଗୁଛି ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇପାରିବ ତମେ ମୁଁ କ'ଣ ଜାଣିଛି ମୋବାଇଲ ମୋର ପଡ଼ିଯିବ କ୍ୟାମେରା ପଡ଼ିଯିବ କ୍ୟାମେରା କ'ଣ ପଡ଼ିଯିବ ମୁଁ ଧରିଛି 8 ଓଜନ କ୍ୟାମେରା ଧରିଛି ଆମେ ଯାଉ ଇଏ ରିପୋର୍ଟିଂ ଆଣିବାକୁ ସେ ମୁସଲମାନ ଗୋଟେ ଆସିଥିଲା ବାପୁନା ବାହାର କରିଦେଲେ ସେ ଦେଖିଥିଲା କହିଦେଲା ବାବୁ ତାର ଜୀବନ ବୁଝିଲା ମୁଁ ଦେଖିନି ସିଏ ଯେ ଯେଉଁ ରିକର୍ସନ ଘରେ ଗାମୁଛା ପରି ଶୁଏ ଖରାଦିନ ଯୋଉ କଟୁଥିଲା କି ଶୁଣେ ବାଇ ପଠାଣ ଟଙ୍କା ଗୋଟେ ମୁଭି ଆଣିକି ଆଇଛି ଗୋଟେ ଗାମୁଛା ଯେମିତି କହୁଥିଲେ ତାକୁ ଗାଡ଼ିରେ ବସେଇ ନେଲେ ଆଉ ଛାଡ଼ିଲେ କେତେ ଗଲଣି ତା ଠିକ୍ ଅଛି କାର୍ତ୍ତିକାଟା ରେକର୍ଡ କରିଗଲା କାର୍ତ୍ତିକା କ୍ୟାମେରା ସେ ଖାଲି କାନ୍ଦିଲା କହିଲା ଭାଇନା ମୋ ସ୍ତ୍ରୀ କଥା ମୁଁ କହିଲି କାହିଁକି ଏତେ ହେଉଛି ଯିବୁ ନା କିଛି ସମୟ ଯାଇଥିବ କହିବ ଭାଇନା ମୋ ପୁଅ କଥା ମନେ ପଡ଼ୁଛି ମୁଁ କହିଲି ଆରେ ଯିବୁ କାହିଁକି ଏତେ ହେଉଛୁ ବାବୁ ବାବୁ ପାଖକୁ 4 ଥର ଖଣ୍ଡେ ଫୋନ୍ କରିଥିଲା
ଚପଲ ଫୋପାଡ଼ି ଦେଲୁ ଅମର ମୋର ସେ ବୋଲ ତମେ ବା ଫୋପାଡ଼ି ନଥିଲ କହୁଥିଲ କ'ଣ ସେଠି ଝୋଳ ଅଛି ବା ମାଛ ଝୋଳ ଅଛି ମତେ କ'ଣ ଦଉଛ ଅମର ସିଆଡ଼େ ଗଲା କହିଲା ତାକୁ କ'ଣ ଖାଇବୁ କ'ଣ ଖାଇବୁ ଏଇ ଦାନ୍ତ ରହିଗଲା ସେ ମୁଗଲା ଝୋଳ ବୋଧେ ଏମିତି ହେଲା କ'ଣ କ'ଣ କହିବ ସେ ଭାଇନା ମାଛ দিয়ে ଦେଇଥିଲା ଝୋଳ ଜମା ନାହିଁ ମୋତେ ଝୋଳ ଖାଇବି ଇଏ ଯେହେତୁ ଆଖି ଦେଖିଲା ଗଲା ତା କ'ଣ ଘିଅର ବୋତଲ ନେଇ ତା ପେଟ ନାହିଁ ତଳକୁ ନଗେଇଲି କିଏ ଲଗେଇଥିଲା କି ନଗେଇଲା ଇଏ ଭାଇ ଆକାଶ ମୁଁ ତୋ ନାଁ କହିଲା ତ ତୋ ଆଜି ନେଇକି ନଗେଇଲା ମୁଁ ତ ଗୋଟେ ଭଲ ପିଲା ବିୟର ବୋତଲ ଖେଳୁଥିଲି ଆମେ ହଁ ଖେଳୁଥିଲୁ ବୋତଲରେ ଫିଙ୍କା ଫୁଙ୍କି ଖେଳୁଥିଲୁ ମୁଁ ବାବା ଆଗରେ ଯେତେବେଳେ କହିଲା ମୁଁ କହିଲି ସାରେ ସେ ଖେଳୁଥିଲେ ଝିଅର ବୋତଲ ଦୁଇ ତିନିଟା ଆଣିଥିଲେ ପିଉଥିଲେ ତାକୁ ଆଣିଥିଲା ଇଏ ଅମର ଯାଇଥିଲା ସେ ଯେଉଁ ମାରୁଛି ନା ଈଶ୍ୱର ସେଠି ଯାଇକି ଗୋଟେ ଗ୍ୟାଙ୍ଗ ବନେଇଲେନି ସେଇଠି ଆଉ ଜାଣିବେ କ'ଣ ତମେ ଯେଉଁ ଗଲ ଡକାଲ ହେଇକିରି ତୁଷାର ଆକାଶ ଅମର କହିଲା ସାର୍ କୁଆଡ଼େ ଯାଉଛନ୍ତି ମୁଁ କହିଥିଲି ମୁଁ କହିଲି ସାର୍ ସେ ଯେଉଁ ଠାକୁରଙ୍କ ପାଖରେ ଗୋଟେ କେଉଁଠି ଅଛି ଗଞ୍ଜେଇ ଦୋକାନ ଆଣିକି ଟାଣିକିରି ଗୋଟେ ସେ ଘରେ ଟାଣିନା ନାହିଁ ସେ ସିଆଡ଼େ ଟାଣି ନନ୍ଦ କହିଦେଲା ନନ୍ଦ କେମିତି ଦେଖିଲା ନନ୍ଦ ସବୁ ଜାଣିଛି ହଁ ମୁଁ ଯାଇଥିଲି ପଇସା ମାଗିଲା ନନ୍ଦ କହିଦେଲା କେମିତି କହିଲା ମୋତେ ପଚାରିଲେ ମୁଁ କହିଲି ସାର୍ ସେ ଘରେ ଟାଣୁଛନ୍ତି ସେ ଯାଇ ମନ୍ଦିର ଆଡ଼େ କାଲି ବାପୁନେ ଜାଣିଦେଲ ଏଇଠି ବସିଥିଲେ ହେଲା ନ୍ୟୁ ଇୟର ଦିନ ବାବୁ ପଳେଇଲେ ତମର ଏଠି କ'ଣ କାମ ମୁଁ କହିଲି ସାର୍ ମୁଁ ଆସିକି ଟିକେ ବସିଲି କ'ଣ ଏଇପଟେ ବା ନଈକି ପଳେଇଲେ ସେଇ କଳରେ ନଈ ଏଇଠି